ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ରାତି 3ଟାରୁ ଉଠି ଗୋଟେ ଜାଗାକୁ ଯିବାକୁ ପଡ଼ିଲା। ତ କେଉଁ ଜାଗାକୁ ଗଲି, ମୁଁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ସେ ଜାଗାକୁ ଗଲାବେଳେ ନା ଏତେ ବହୁତ ଜୋର ଥଣ୍ଡା ଲାଗୁଥିଲା, ହାତ ଗୋଡ଼ ଯେମିତି କାଲୁଆ ହେଇଯାଉଥିଲା। ମୋତେ ତ ଗାଡ଼ିରୁ ବାହାରିବାକୁ ଜମାରୁ ବି ଇଚ୍ଛା ହେଉନଥିଲା। ତ ଗୋଟେ ଜାଗାରେ ଗାଡ଼ି ରଖିଲି, ସେ ଜାଗା ନାଁ ହେଉଛି ଶିକାକଲନ। ତ ବାବୁ କହିଲେ, "ଚାଲ ଟିକେ ଚାହା ପିଇବା, ଭଲ ଲାଗିବ।" ମୁଁ କହିଲି, "ନାଇଁ, ଥଣ୍ଡା ଲାଗୁଛି, ମୁଁ ଜମାରୁ ବାହାରକୁ ଯିବିନି।" ତ ଘରର ଫ୍ୟାମିଲି ସମସ୍ତେ ଗଲେ, ତ ମୁଁ ବି ବାହାରକୁ ଆସିଲି। ତ ଚାହା ପିଇଲୁ, ଘର ସମସ୍ତେ ଯାଇଥିଲୁ। ମାନେ ଘରେ ଯିଏ ଯାହା କାମରେ ବ୍ୟସ୍ତ ଥାଉଛନ୍ତି, ତ ସମସ୍ତେ ଏକାଠି ହେଲା ପରେ ନା ବହୁତ ଖୁସି ମଜା କରେ। ତ ମୋ ଝିଅ ତ ଖୁସି ପୁରା ଦ୍ୱିଗୁଣ ବଢ଼ିଯାଏ। ଦେଖୁନ କେମିତି ଭାବେ ନାଚ କରୁଛି। ମାନେ ସେ ଯେଉଁ ଜାଗା ଗଲେ ବି ସେ ନାଚିବ ହିଁ ନାଚିବ। ତାକୁ କେତେ ମନା କଲେ ବି ସେ ଶୁଣିବନି। ତ ଭିଡ଼ିଓଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଆମେ ସୀମାଞ୍ଚଳ ଯାଉଥିଲୁ। ସୀମାଞ୍ଚଳରେ କ'ଣ ସବୁ ହେଲା, ଆପଣମାନଙ୍କୁ ମୁଁ ସବୁ କିଛି ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।